ମୁଁ କେବଳ ମୋ ପାଇଁ ତାଙ୍କୁ ବ୍ୟବହାର କରିବି। ଆଇ ୱିଲ୍ ଜଷ୍ଟ ୟୁଜ୍ ହିମ୍ ଫର୍ ମାଇ ସେକ୍। ଆଇ ୱିଲ୍ ଜଷ୍ଟ ୟୁଜ୍ ହିମ୍ ଫର୍ ମାଇ ସେକ୍। ତୁମକୁ ଫାନ୍ଦରେ ପକାଇବା ପାଇଁ ଏହା ହେଉଛି ତାଙ୍କର ସମସ୍ତ ଷଡ଼ଯନ୍ତ୍ର। ଦିସ୍ ଇଜ୍ ଅଲ୍ ହିଜ୍ କନସ୍ପିରେସି ଟୁ ଟ୍ରାପ୍ ୟୁ। ଦିସ୍ ଇଜ୍ ଅଲ୍ ହିଜ୍ କନସ୍ପିରେସି ଟୁ ଟ୍ରାପ୍ ୟୁ। ନେକ୍ସଟ, ତୁମ ପାଟିରେ ଆଙ୍ଗୁଠି ରଖ ନାହିଁ। ଡୋଣ୍ଟ ପୁଟ୍ ୟୋର୍ ଫିଙ୍ଗର ଇଣ୍ଟୁ ୟୋର୍ ମାଉଥ୍। ଡୋଣ୍ଟ ପୁଟ୍ ୟୋର୍ ଫିଙ୍ଗର ଇଣ୍ଟୁ ୟୋର୍ ମାଉଥ୍। ନେକ୍ସଟ, ତୁମର ପୋଷାକ ବଦଳାନ୍ତୁ। ଚେଞ୍ଜ ୟୋର୍ ଡ୍ରେସ୍। ଚେଞ୍ଜ ୟୋର୍ ଡ୍ରେସ୍। ନେକ୍ସଟ, ତୁମର ହୋମୱାର୍କ ସମ୍ପୂର୍ଣ୍ଣ କର। କମ୍ପ୍ଲିଟ୍ ୟୋର୍ ହୋମୱାର୍କ। କମ୍ପ୍ଲିଟ୍ ୟୋର୍ ହୋମୱାର୍କ। ନେକ୍ସଟ, ତୁମର ନୋଟବୁକ୍ର ପୃଷ୍ଠାଗୁଡ଼ିକୁ ଚିର ନାହିଁ। ଡୋଣ୍ଟ ଟିୟର୍ ଦ ପେଜେସ୍ ଅଫ୍ ୟୋର୍ ନୋଟବୁକ୍। ଡୋଣ୍ଟ ଟିୟର୍ ଦ ପେଜେସ୍ ଅଫ୍ ୟୋର୍ ନୋଟବୁକ୍। ନେକ୍ସଟ ହେଉଛି ଲାଜ କର ନାହିଁ। ଡୋଣ୍ଟ ବି ସାଏ। ଡୋଣ୍ଟ ବି ସାଏ। ନେକ୍ସଟ, ତୁମେ ଗୋଟିଏ ଜାଗାରେ ସ୍ଥିର ହୋଇ ବସିପାରୁ ନାହଁ କି? କାଣ୍ଟ ୟୁ ସିଟ୍ ଷ୍ଟିଲ୍ ଆଟ୍ ୱାନ୍ ପ୍ଲେସ୍। କାଣ୍ଟ ୟୁ ସିଟ୍ ଷ୍ଟିଲ୍ ଆଟ୍ ୱାନ୍ ପ୍ଲେସ୍। ନେକ୍ସଟ, ସ୍ଥିର ରୁହ, ଘୁଞ୍ଚନ୍ତୁ ନାହିଁ। ଷ୍ଟାଣ୍ଡ ଷ୍ଟିଲ୍ ଡୋଣ୍ଟ ମୁଭ୍। ଷ୍ଟାଣ୍ଡ ଷ୍ଟିଲ୍ ଡୋଣ୍ଟ ମୁଭ୍। ନେକ୍ସଟ, ମୋବାଇଲରେ ଖେଳିବା ବନ୍ଦ କର। ଷ୍ଟପ୍ ପ୍ଲେଇଂ ଅନ୍ ମୋବାଇଲ୍। ଷ୍ଟପ୍ ପ୍ଲେଇଂ ଅନ୍ ମୋବାଇଲ୍। ନେକ୍ସଟ, ଟିଭି ଦେଖିବା ବନ୍ଦ କର। ଷ୍ଟପ୍ ୱାଚିଂ ଟିଭି। ଷ୍ଟପ୍ ୱାଚିଂ ଟିଭି। ନେକ୍ସଟ, ତୁମର ପୋଷାକ ପିନ୍ଧ। ୱେର୍ ୟୋର୍ କ୍ଲୋଥେସ୍। ବା ଆମେ କହିପାରିବା ପୁଟ୍ ଅନ୍ ୟୋର୍ କ୍ଲୋଥେସ୍। ପୁଟ୍ ଅନ୍ ୟୋର୍ କ୍ଲୋଥେସ୍। ନେକ୍ସଟ, ତୁମର ପୋଷାକ ଖୋଲିଦିଅ। ଟେକ୍ ଅଫ୍ ୟୋର୍ କ୍ଲୋଥେସ୍। ଟେକ୍ ଅଫ୍ ୟୋର୍ କ୍ଲୋଥେସ୍। ବା ଆମେ କହିପାରିବା ଟେକ୍ ୟୁ କ୍ଲୋଥ୍ସ ଅଫ୍। ଟେକ୍ ୟୁ କ୍ଲୋଥ୍ସ ଅଫ୍। ନେକ୍ସଟ, ତୁମର ଖାଇବା ଶୀଘ୍ର ଶେଷ କର। ଫିନିଶ୍ ୟୋର୍ ଫୁଡ଼୍ କୁଇକଲି। ଫିନିଶ୍ ୟୋର୍ ଫୁଡ଼୍ କୁଇକଲି। ନେକ୍ସଟ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ। ଇଟ୍ ଇଜ୍ ଗୁଡ଼୍ ଫର୍ ୟୋର୍ ହେଲ୍ଥ। ଇଟ୍ ଇଜ୍ ଗୁଡ଼୍ ଫର୍ ୟୋର୍ ହେଲ୍ଥ। ନେକ୍ସଟ, ତୁମ ବହିଗୁଡ଼ିକୁ ତୁମ ବ୍ୟାଗରେ ରଖ। କିପ୍ ୟୋର୍ ବୁକ୍ସ ଇନ୍ ୟୋର୍ ବ୍ୟାଗ୍। କିପ୍ ୟୋର୍ ବୁକ୍ସ ଇନ୍ ୟୋର୍ ବ୍ୟାଗ୍। ନେକ୍ସଟ, କାନ୍ଦିବାକୁ ସାହସ କର ନାହିଁ। ଡୋଣ୍ଟ ଡେୟାର ଟୁ କ୍ରାଏ। ଡୋଣ୍ଟ ଡେୟାର ଟୁ କ୍ରାଏ। ନେକ୍ସଟ, ଆଦୌ ନୁହେଁ। ନଟ୍ ଆଟ୍ ଅଲ୍। ନଟ୍ ଆଟ୍ ଅଲ୍। ନେକ୍ସଟ, ମୁଁ ମଜା କରୁଛି। ଆଇ ଏମ୍ ହେଭିଂ ଫନ୍। ଆଇ ଏମ୍ ହେଭିଂ ଫନ୍। ବା ଆମେ କହିପାରିବା ଆଇ ଏମ୍ ଇଞ୍ଜୟିଂ ମାଇସେଲ୍ଫ। ଆଇ ଏମ୍ ଇଞ୍ଜୟିଂ ମାଇସେଲ୍ଫ। ନେକ୍ସଟ, ମୁଁ ବିରକ୍ତ ଅନୁଭବ କରୁଛି। ଆଇ ଏମ୍ ଫିଲିଂ ବୋର୍ଡ଼। ଆଇ ଏମ୍ ଫିଲିଂ ବୋର୍ଡ଼। ବା ଆମେ କହିପାରିବା ଆଇ ଏମ୍ ଗେଟିଂ ବୋର୍ଡ଼। ଆଇ ଏମ୍ ଗେଟିଂ ବୋର୍ଡ଼। ନେକ୍ସଟ, ମୁଁ ଅଫିସରେ ନାହିଁ। ଆଇ ଏମ୍ ନଟ୍ ଇନ୍ ଅଫିସ୍। ଆଇ ଏମ୍ ନଟ୍ ଇନ୍ ଅଫିସ୍। ନେକ୍ସଟ ହେଉଛି ମୋତେ ସତ କୁହ। ଟେଲ୍ ମି ଦ ଟ୍ରୁଥ୍। ଟେଲ୍ ମି ଦ ଟ୍ରୁଥ୍। ନେକ୍ସଟ, ଗ୍ଲାସ୍କୁ ଓଲଟାଇ ଦିଅନ୍ତୁ। ଗ୍ଲାସ୍କୁ ଓଲଟାଇ ଦିଅନ୍ତୁ। ଟର୍ନ ଦ ଗ୍ଲାସ୍ ଅପସାଇଡ଼୍ ଡାଉନ୍। ଟର୍ନ ଦ ଗ୍ଲାସ୍ ଅପସାଇଡ଼୍ ଡାଉନ୍। ନେକ୍ସଟ, କମ୍ପ୍ୟୁଟରକୁ ବନ୍ଦ କର। ଟର୍ନ ଅଫ୍ ଦ କମ୍ପ୍ୟୁଟର। ଟର୍ନ ଅଫ୍ ଦ କମ୍ପ୍ୟୁଟର। ନେକ୍ସଟ, ସେ ବାଟରେ ଅଛନ୍ତି। ହି ଇଜ୍ ଅନ୍ ଦ ୱେ। ହି ଇଜ୍ ଅନ୍ ଦ ୱେ। ନେକ୍ସଟ, ସେ ପ୍ରଶଂସନୀୟ। ସେ ପ୍ରଶଂସନୀୟ। ହି ଇଜ୍ ପ୍ରାଇଜ୍ ୱର୍ଥି। ହି ଇଜ୍ ପ୍ରାଇଜ୍ ୱର୍ଥି। ନେକ୍ସଟ, ସେ ଗୋଟିଏ ଦିନ ପରେ ଆସିବେ। ହି ୱିଲ୍ କମ୍ ଇନ୍ ଏ ଡେ ଅର୍ ସୋ। ହି ୱିଲ୍ କମ୍ ଇନ୍ ଏ ଡେ ଅର୍ ସୋ। ନେକ୍ସଟ, ମୁଁ ଗୋଟିଏ ଘଣ୍ଟା ମଧ୍ୟରେ ସାକ୍ଷାତ କରିବି। ଆଇ ୱିଲ୍ ମିଟ୍ ଇନ୍ ଏନ୍ ଆୱାର ଅର୍ ସୋ। ଆଇ ୱିଲ୍ ମିଟ୍ ଇନ୍ ଏନ୍ ଆୱାର ଅର୍ ସୋ। ନେକ୍ସଟ ହେଉଛି ତୁମ ହୃଦୟରେ କିଛି ଅଛି। ଦେର୍ ଇଜ୍ ସମଥିଙ୍ଗ ଇନ୍ ୟୋର୍ ହାର୍ଟ। ଦେର୍ ଇଜ୍ ସମଥିଙ୍ଗ ଇନ୍ ୟୋର୍ ହାର୍ଟ। ବା ଆମେ କହିପାରିବା ସମଥିଙ୍ଗ ଇଜ୍ ଦେୟାର ଇନ୍ ୟୋର୍ ହାର୍ଟ। ସମଥିଙ୍ଗ ଇଜ୍ ଦେୟାର ଇନ୍ ୟୋର୍ ହାର୍ଟ। ନେକ୍ସଟ, ଉଚ୍ଚ ସ୍ୱରରେ କୁହ।
स्पीक एलाउड नेक्स्ट मते अपेक्षा कर वेट फॉर मी नेक्स्ट होची तुमे केते अहंकारी हाउ एरोगेंट यू आर नेक्स्ट होची आसंता काली मते कॉल कर कॉल मी टुमोरो नेक्स्ट मु सेपरी भाबू नहीं आई डोंट थिंक सो नेक्स्ट आज तारीख कौन व्हाट इज द डेट टुडे नेक्स्ट यह कहार हु इज दिस बहुत भल टू गुड बा आमे कहि परबा वेरी नाइस नेक्स्ट यह एक पाप इट इज ए सिन नेक्स्ट समय क्या अपेक्षा करी नहीं टाइम वेट्स फॉर नोन नेक्स्ट सही प्रकार किछि समथिंग फॉर दैट सॉर्ट नेक्स्ट किछि व्यक्तिगत नुहे नथिंग इज पर्सनल नेक्स्ट यह केवल एक मानसिकता दिस इज जस्ट ए माइंडसेट नेक्स्ट तुमे तुमर बयस ठारू सान देखा जाउछ यू लुक यंगर देन योर एज नेक्स्ट बेकार बसंतु नहीं डोंट सिट आइडल नेक्स्ट मो एक चाकरी खोजुची आई एम सर्चिंग ए जॉब बा आमे कहि परबा आई एम लुकिंग ए जॉब नेक्स्ट यह करो नहीं डोंट डू इट नेक्स्ट तुम्हें पागल कि कौन आर यू मैड और व्हाट नेक्स्ट एथिरे किसी फरक पड़े नहीं इट डजंट मैटर नेक्स्ट आपणक दिनटी शुभ हो हैव ए नाइस डे सो फ्रेंड्स आज ये पुणी एक नुआ भिडियो आपण मान सहित भेट हो जदि भिडियो भल लगी ताइले प्लीज लाइक और सब्सक्राइब करी बेल आइकन को प्रेस कर दिंतु जहाद्वारा सर्वप्रथमे आपण मैंने आमर नुआ नोटिफिकेशन गुड़ाक पाइपर सो थैंक यू सो मच फॉर वाचिंग दिस वीडियो।